2005ରେ ଯେତେବେଳେ ପ୍ରଥମେ ଘୋଷା ସ୍କ୍ରିପ୍ଟ ଥିଲା, ବାଲେଶ୍ୱର ଉପନିର୍ବାଚନ କଥା ଯଦି ମନେ ପକାଇବା, ତାହେଲେ ଆପଣମାନେ ସେଠି ବି ଶୁଣିଥିବେ ଯେ କିଭଳି ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ବାଲେଶ୍ୱର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଧାମନଗର ଉପନିର୍ବାଚନ ବେଳେ ସେତେବେଳେ ବି ସେ କହିଥିଲେ, ଧାମନଗର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ଏବଂ ସେଇଭଳି ଭାବରେ ପଦମପୁରର ଉପନିର୍ବାଚନରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଦ୍ମପୁର ଉପନିର୍ବାଚନର ମୁଁ ଦାୟିତ୍ୱ ନେଲି ଏବଂ ପଦ୍ମପୁରବାସୀଙ୍କର ଦାବିକୁ ମଧ୍ୟ ମୁଁ ନିର୍ବାଚନ ପରେ ପୂରଣ କରିବି। ଏବଂ ବିଜେପୁରରେ ମଧ୍ୟ ସେଇ କଥା କହିଥିଲେ। ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଝାରସୁଗୁଡ଼ାରେ ମଧ୍ୟ ସେ କଥା ସେ କହିଥିଲେ। ଏବଂ ଏସବୁ ଘୋଷଣା ପାଠ ପରେ ଯେତେବେଳେ ଉପନିର୍ବାଚନ ସରିଯାଏ, ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ।